ମୁଁ ବ୍ରହ୍ମପୁର ପିଲା। ମୁଁ ଗୋଟେ ଜିନିଷ ଏବେ ସେୟାର କରିବା ପାଇଁ ଯାଉଛି। ମମିଙ୍କର ଦେହ ଭଲ ନାହିଁ ତ ସକାଳୁ ସେ ଭଲସେ ଖାଇନାହାନ୍ତି, ସେ ଭଲସେ ଉଠିକି କାମ ବି କରିନାହାନ୍ତି। ତ ସେବେ ସେ କହିଲେ ନା, ମୁଁ କଦଳୀ ଟିକେ ଖାଇବି। ଯେହେତୁ ସକାଳୁ କିଛି ଖାଇନାହାନ୍ତି, ମାନେ ଦେହ ଟିକେ ବହୁତ ଖରାପ। ସୋ ମୁଁ କଦଳୀ ଖୋଜିବା ବାହାନାରେ ବାହାରିଲି। ଭାଇ, ଆମ ଘରଠୁ ୟୁନିଭର୍ସିଟି ଛକ ଅପ୍ ଟୁ ମେଡ଼ିକାଲ ଯାଏଁ କେଉଁ ଗୋଟେ ଦୋକାନରେ ବି ଗୋଟେ ପିସ୍ ବି କଦଳୀ ନଥିଲା। ମାନେ ଭାବନ୍ତୁ, ଏ ଜାଗାରେ ଯଦି ମେଡ଼ିସିନ ଥାନ୍ତା, ତାହେଲେ ଅବସ୍ଥାଟା କ'ଣ ହେଇଥାନ୍ତା? ମାନେ ଏତେ କଷ୍ଟ ଫିଲ୍ ହେଉଛି ଯେ ଜିନିଷଟା ମୁଁ ଆକ୍ଚୁଆଲି ଜଲ୍ଦି ଫିଲ୍ ଫିଲ୍ କରିପାରିଲିନି। ବଟ୍ ହଁ, ମୋତେ ଫାଇନାଲି କଦଳୀ ମିଳିଲା। ବଟ୍ ମୁଁ ଭାବୁଛି, ଯଦି ମେଡ଼ିସିନଟା ଥାନ୍ତା, ତାହେଲେ କ'ଣ ଅବସ୍ଥା ହେଇଥାନ୍ତା? ମାନେ life is so precious. ଆକୁ ଏମିତି ଖାମଖିଆଲିରେ ଛାଡ଼ନ୍ତୁ ନାହିଁ। ଲାଇଫ୍ ସହିତ ଯାହା ଜିନିଷ ସବୁ ଅଛି, ସବୁ ଗୁଡ଼ାକ ଇମ୍ପୋର୍ଟାଣ୍ଟ। ସୋ ଆଉ ସେଇ ଜିନିଷ ଗୁଡ଼ାକ ବି ଆପଣ ଖାଲି ଖାଲି ନଷ୍ଟ କରନ୍ତୁ ନାହିଁ। ଏତିକି ମୋର ମେସେଜ୍।